ସରକାରଙ୍କ ଆଶୀର୍ବାଦ ପାଲଟିଲା ଅଭିଶାପ। ସେପ୍ଟେମ୍ବର 15 ପରେ ଯୋଜନା ବନ୍ଦ କରିବାକୁ ଘୋଷଣା। କୋଭିଡ୍ କମିନଥିବା ବେଳେ ସରକାରଙ୍କ ଘୋଷଣାକୁ ନେଇ ଉଠିଲା ପ୍ରଶ୍ନ, ଆଗକୁ କୌଣସି ପିଲା କୋଭିଡ୍ରେ ଅନାଥ ହେଲେ କାହିଁକି ମିଳିବନି ଆଶୀର୍ବାଦ। ସୁପ୍ରିମକୋର୍ଟରେ ଜାତୀୟ ଶିଶୁ ସୁରକ୍ଷା ଆୟୋଗ NCPCR ଦାଖଲ କରିଥିବା ସତ୍ୟପାଠ ଅନୁସାରେ 2020 ମସିହା ଏପ୍ରିଲ 1 ତାରିଖରୁ 23 ଅଗଷ୍ଟ ପର୍ଯ୍ୟନ୍ତ ଓଡ଼ିଶାରେ 1231 ଜଣ ଶିଶୁ ଉଭୟ ବାପା ଓ ମାଆଙ୍କୁ ହରାଇଛନ୍ତି। ସେହିପରି ପ୍ରାୟ 23,654 ଶିଶୁ ମାଆ କି ବାପା ଅଥବା ପରିବାରରେ ଅର୍ଥ ଉପାର୍ଜନ କରୁଥିବା ଜଣେ ଅଭିଭାବକଙ୍କୁ ହରାଇଛନ୍ତି, ଆଉ ଏବେ ଏହି ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତ ଅଗଷ୍ଟ 26 ସୁପ୍ରିମକୋର୍ଟରେ ଶୁଣାଣି ସମୟରେ ଓଡ଼ିଶାରୁ କେତେ ଶିଶୁ ଅନାଥ ହୋଇଛନ୍ତି ତାର ତଥ୍ୟ ସାମ୍ନାକୁ ଆସିଛି। ତଥ୍ୟ ଅନୁଯାୟୀ ବାଲ ସ୍ୱରାଜ ପୋର୍ଟାଲରେ କେବଳ 8,498,000 ଶିଶୁଙ୍କ ତଥ୍ୟ ଅପଲୋଡ କରାଯାଇଥିବା ବେଳେ 10,016 ଅନାଥ ଶିଶୁଙ୍କୁ ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପନ କରାଯାଇଛି। ଅନ୍ୟପଟେ ପ୍ରାଇଭେଟ୍ ସ୍କୁଲ ପଢ଼ୁଥିବା 306 ଜଣ ଶିଶୁଙ୍କ ପଢ଼ା ଖର୍ଚ୍ଚ ରାଜ୍ୟ ସରକାର ବହନ କରିଥିବା ଜଣାପଡ଼ିଛି। ଶିଶୁ ମଙ୍ଗଳ କମିଟିରେ ସମସ୍ତ ଅନାଥ ଶିଶୁଙ୍କୁ ହାଜର ସହ ବାଲ ସ୍ୱରାଜ ପୋର୍ଟାଲରେ ସମସ୍ତ ଶିଶୁଙ୍କ ତଥ୍ୟ ଅପଲୋଡ ପାଇଁ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୃତ୍ୟୁ ପ୍ରମାଣପତ୍ର ଅଭାବରୁ ହଜାର ହଜାର ପିଲାଙ୍କୁ ଆଶୀର୍ବାଦ ଯୋଜନାରେ ସାମିଲ କରିବାରେ ବିଳମ୍ବିତ ହେଉଥିବା ଜଣାପଡ଼ିଛି। ଆଉ ଠିକ୍ ଏହି ସମୟରେ ସେପ୍ଟେମ୍ବର ମାସ 15 ପରେ ଆଶୀର୍ବାଦ ଯୋଜନାରେ କୌଣସି ପ୍ରକାର ସହାୟତା ରାଶି ମିଳିପାରିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏବେ ଯେଉଁ ନୋଟିଫିକେସନ୍ କରାଯାଇଛି ସେଥିରେ ଯେଉଁ ପିଲାମାନେ କ୍ଷତିଗ୍ରସ୍ତ ହେବେ ଆଉ ଯାହାର ନିଡ୍ ଅଫ୍ କେୟାର ଆଣ୍ଡ ପ୍ରୋଟେକ୍ସନ୍, ସେହି ପିଲାମାନଙ୍କୁ ଆମର ଯେଉଁ ସ୍ପନ୍ସରସିପ୍ ସ୍କିମ୍ରେ ତାଙ୍କୁ ଇନକ୍ଲୁଡ଼୍ କରାଯିବ। ସରକାର ତାଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ୍ କରିଥିଲେ ରାଜ୍ୟ ସରକାର, ତେଣୁ ସିଏ ବନ୍ଦ କରିଛନ୍ତି, କିଛି ଥିବ ଫାଇନାନ୍ସିଆଲ କ୍ରାଇସିସ୍ ଥିବ। ଗତ ଜୁନ୍ ମାସରେ ସରକାର ଆଶୀର୍ବାଦ ଯୋଜନା ଘୋଷଣା କରିଥିଲେ। ବାପା ମାଆ ଉଭୟଙ୍କୁ ହରାଇଥିବା କିମ୍ବା ଉପାର୍ଜନକ୍ଷମ ଜଣେ ଅଭିଭାବକଙ୍କୁ ହରାଇଥିବା ପିଲାଙ୍କୁ ସାମିଲ କରାଯାଇଥିଲା। ଉଭୟ କୋଭିଡ୍ କିମ୍ବା ଅଣକୋଭିଡ୍ ମୃତକଙ୍କ ପାଇଁ ଏହା ଲାଗୁ ହେଉଥିଲା। ଉଭୟ ଅଭିଭାବକଙ୍କୁ ହରାଇଥିବା ପିଲାଙ୍କୁ ମାସିକ 2500, ଜଣଙ୍କୁ ହରାଇଥିବା ପିଲାଙ୍କୁ 1500 ଦେବାର ବ୍ୟବସ୍ଥା ରହିଛି। ଏଥିସହିତ ଶିକ୍ଷା ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ସରକାର ନେବେ। ଏପରି ଏକ ଅଭିନବ ଯୋଜନା ପ୍ରଣୟନ କରି ରାଜ୍ୟ ସରକାର ବେଶ୍ ପ୍ରଶଂସା ସାଉଣ୍ଟିଥିଲେ, କିନ୍ତୁ ଏହି ଯୋଜନା ହଠାତ୍ ବନ୍ଦ ହେବାରୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। କରୋନାର କୌଣସି ଭୟାବହତା ଆଜି ପର୍ଯ୍ୟନ୍ତ ଯେ ଭାରତବର୍ଷରୁ ଯାଇଛି ବା ଓଡ଼ିଶାରେ ଯାଇଛି ଏମିତି କୌଣସି ଦେଖାଯାଇ ନାହିଁ। ଏହିଭଳି ସ୍ଥଳରେ ସରକାରଙ୍କର ସେହି ଯୋଜନାର ବନ୍ଦ କରିଦେବା ଉଚିତ ହେଲା ନାହିଁ। ପ୍ରସ୍ତାବ ଯେଉଁ ପ୍ରତ୍ୟାହାର କରୁଛନ୍ତି ସେ ନିଷ୍ପତ୍ତିକୁ ବଦଳାଇବା ପାଇଁ ମୁଁ ଚାହୁଁଛି। କୋଭିଡ୍ ଦୈନିକ ସଂକ୍ରମଣ କମିଛି ସତ, କିନ୍ତୁ କୋଭିଡ୍ ପରବର୍ତ୍ତୀ ଜଟିଳତା ଯୋଗୁଁ ଅନେକ ବ୍ୟକ୍ତି ଏବେ ବି ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି କୋଭିଡ୍ ମୃତ୍ୟୁକାଳୀନ ଗାଇଡ୍ଲାଇନ୍ ପରିବର୍ତ୍ତନ କରାଯାଇଛି। ଏହା ବାଦ୍ ତୃତୀୟ ଲହରର ଆଶଙ୍କା ନେଇ ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ଆଉ ଏଭଳି ସ୍ଥିତିରେ ଯୋଜନା ବନ୍ଦ ନିଷ୍ପତ୍ତି ନେଇ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ବିରୋଧୀ। କୋଭିଡ୍ ମୃତ୍ୟୁକୁ ଲୁଚେଇଛନ୍ତି, ଆଉ ଯେଉଁଭଳି ବର୍ତ୍ତମାନ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କର ନିର୍ଣ୍ଣୟ ଆସିଲାଣି ଆଉ ଲୁଚେଇ ପାରିବେ ନାହିଁ, ସେଥିପାଇଁ ତାଙ୍କୁ ଭୟ ହେଉଛି ଯେ ଏତେ ପଇସା କେଉଁଠୁ ଆଣିବି ଆଉ ମିଛ କହିପାରିବିନି, ତେଣୁ ମିଛ ଧରା ପଡ଼ିବା ଭୟରେ ବର୍ତ୍ତମାନ ସବୁ ଯୋଜନାକୁ ପୁଣି ବନ୍ଦ କରିବା ପାଇଁ ଆରମ୍ଭ କରିଛନ୍ତି। ଯେଉଁମାନେ ଏଇନା ଅନାଥ ହେଇଯାଉଛନ୍ତି କୁଆଡ଼େ ଯିବେ, କାହିଁକି ଘୋଷଣା କରୁଥିଲ 18 ତାଙ୍କୁ ପୋଷିବା ପାଇଁ? ଶସ୍ତା କଥା, ଏ ଶସ୍ତା କଥା ବନ୍ଦ କର। ପ୍ରଶ୍ନ ଉଠୁଛି, ଯଦି ଆଗକୁ କୌଣସି ପିଲା କୋଭିଡ୍ରେ ତାର ବାପା ମାଆଙ୍କୁ ହରାଇବେ ସେମାନେ କାହିଁକି ଆଶୀର୍ବାଦ ଯୋଜନାରେ ସାମିଲ ହେବେନି? ସେହି କୋମଳମତି ପିଲାଙ୍କ ଦୋଷ କ'ଣ? ତେବେ ରାଜ୍ୟ ସରକାରଙ୍କ ତରବରିଆ ନିଷ୍ପତ୍ତିକୁ ବିରୋଧୀ ସହଜରେ ଗ୍ରହଣ କରିପାରୁନଥିବା ବେଳେ ସୁପ୍ରିମକୋର୍ଟଙ୍କ ଆଗାମୀ ଶୁଣାଣି ଉପରେ ନଜର। ମୟୂରଭଞ୍ଜରୁ ରଞ୍ଜନ ଦାସ, ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନ, ସମ୍ବଲପୁରରୁ ସୁରେନ୍ଦ୍ର ବାରିକଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।